ଆଜି ଆମେ ଭଗବତ ଗୀତାର ଗୋଟେ ବହୁତ ଭଲ ଶ୍ଳୋକ ବିଷୟରେ ଜାଣିବା ଚେଷ୍ଟା କରିବା। ଯଦି ତୁମ ପାଖରେ ଭଗବତ ଗୀତା ବୁକ୍ ଅଛି, ତାହେଲେ ତୁମେ ଚାପ୍ଟର ନମ୍ବର 2ରେ ଶ୍ଳୋକ ନମ୍ବର 47 ଚେକ୍ କରିପାରିବ। ଶ୍ଳୋକଟି ହେଉଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂଃ, ମା ତେ ସଙ୍ଗୋସ୍ତ୍ୱକର୍ମଣୀ। ତାର ମାନେ ହେଉଛି, ଭଗବାନ କହୁଛନ୍ତି, ତୁମେ ଫଳର ଚିନ୍ତା କରନି। ତୁମେ ଯାହା ବି ତୁମର କର୍ତ୍ତବ୍ୟ ଅଛି, ଯାହା ବି ତୁମର କର୍ମ ଅଛି, ତୁମେ ତାକୁ ଠିକ୍ ଭାବରେ ପରିଚାଳନା କରିଚାଲ, ତୁମକୁ ନିଶ୍ଚୟ ଭଲ ଫଳ ମିଳିବ। ତ ବହୁତ ପିଲା ଏମିତି ଅଛନ୍ତି, ଯେଉଁମାନେ ଅଭିଯୋଗ କରନ୍ତି, ଭଗବାନ, ମୁଁ ତ ସବୁବେଳେ ଭଲ କର୍ମ କରୁଛି, ଭଲ କାମ କରୁଛି, ମୋତେ ଫଳ କ'ଣ ପାଇଁ ମିଳୁନି? ତ ତମେ ସେ ଫଳ ବିଷୟରେ କେବେ ଚିନ୍ତା କର ନାହିଁ। ଯାହା ବି ତୁମର କର୍ତ୍ତବ୍ୟ ଅଛି, ତମେ ତାକୁ ଭଲ ଭାବରେ ପରିଚାଳନା କର। ଆଜି ନହେଲେ କାଲି ତମକୁ ସଫଳତା ମିଳିବ। ତ ତମେ ତମର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଚାଲ। ବହୁତ ପିଲା ଏମିତି ଅଛନ୍ତି, ଯେଉଁମାନେ ସବୁବେଳେ ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରନ୍ତି କି ଯେ ଭଗବାନ, ମୁଁ ତ ସବୁବେଳେ ସମସ୍ତଙ୍କ ସାହାଯ୍ୟ କରୁଛି, ସମସ୍ତଙ୍କୁ ଭଲ ପାଇବା ଦେଉଛି, ସବୁ କିଛି କରୁଛି, କିନ୍ତୁ ସବୁବେଳେ ମୋତେ କଷ୍ଟ କ'ଣ ପାଇଁ ମିଳୁଛି? ମୁଁ କ'ଣ ପାଇଁ କଷ୍ଟ ପାଉଛି? ତ ଦେଖ, ଯଦି ତମେ ଭଲ କର୍ତ୍ତବ୍ୟ କରିଛ, ଭଲ କାମ କରିଛ, ତମକୁ ଆଜି ନହେଲେ କାଲି ତମକୁ ଭଲ ଫଳ ମିଳିବ। ତ ତମେ କ'ଣ ପାଇଁ ସବୁବେଳେ ଭାବୁଛ ଯେ ମୋ ସହିତ ଭଲ ହବ, ମୁଁ ଭଲ କରିଛି ମାନେ ମୋ ସହିତ ଭଲ ହବ? ତ ସେମିତି କିଛି ଭାବନି। ତମେ ଭଲ କର୍ତ୍ତବ୍ୟ କରିଛ ମାନେ ଆଜି ନହେଲେ କାଲି ତମକୁ ଭଲ ଫଳ ମିଳିବ। ତମେ ସେ ସବୁ ବିଷୟରେ ଭାବୁଛ ବୋଲି ଅଧିକ ଟେନସନ୍ ହଉଛ, ଡିପ୍ରେସନ୍ ହଉଛ, ଚିନ୍ତାରେ ରହୁଛ। ଭଗବାନ, ମୁଁ ତ ତାକୁ ସାହାଯ୍ୟ କଲି, ତାକୁ ଭଲ ପାଇବା ଦେଲି, ସବୁ କିଛି କଲି, କିନ୍ତୁ ମୋତେ କଷ୍ଟ ମିଳିଲା। ତ ସେମିତି କେବେ ଭାବନି। ତମକୁ ଆଜି ହୁଏତ ତମକୁ କଷ୍ଟ ମିଳିଥାଇପାରେ, କିନ୍ତୁ ତମକୁ ଦିନେ ନା ଦିନେ ତମକୁ ସବୁ ଭଲ ଭଲ ଫଳ ମିଳିବ, ଭଲ ରେଜଲ୍ଟ ମିଳିବ। ତମେ ସମୟକୁ ଅପେକ୍ଷା କର, ହେଲା? ତମକୁ ବହୁତ ଭଲ ଫଳ ମିଳିବ। ଠିକ୍ ସେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି ଯେ ଏଠି ତୁମର କର୍ତ୍ତବ୍ୟ ହେଉଛି ଯେ ତମେ ଯୁଦ୍ଧ କରିବା। ତ ତମେ ଯୁଦ୍ଧ କର, ନିହାତି ତମକୁ ଭଲ ରେଜଲ୍ଟ ମିଳିବ, ଭଲ ସଫଳତା ମିଳିବ। ତମେ ଫଳ ପାଇଁ ବେଶୀ ଚିନ୍ତା କର ନାହିଁ। ତ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ନିହାତି କମେଣ୍ଟ କରି କହିବେ।